ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my YouTube channel. ମୁଁ ଆଜି ଗୋଟେ କଥା କହୁଛି। ଜଣେ ସଡ଼ନଲି ଇନଷ୍ଟାରେ ଜଣେ ଦିଦି ମୋତେ କଲ୍ କରିଥିଲେ, ମୁଁ ଉଠେଇଲିନି। ତାପରେ ମେସେଜ୍ କଲେ ତ ମୋତେ କହିଲେ, "କେମିତି ଅଛ ଦିଦି?" ମୁଁ କହିଲି, "ମୁଁ ଭଲ ଅଛି।" ଆଉ ମୁଁ ପଚାରିଲି, "ତୁମେ କେମିତି ଅଛ?" ସେ କହିଲେ, ମୋତେ ତୁମର ସବୁ ଭିଡ଼ିଓ ରିଲ୍ସ ଭଲ ଲାଗେ, ମୁଁ ଦେଖେ, ଲାଇକ୍ କରେ। କିନ୍ତୁ ମୁଁ ମୋତେ ହିଁ କହିଲେ ସଡ଼ନ୍, "ଗୋଟେ କଥା ପଚାରିବି, କହିବ? ମୁଁ ସମସ୍ତଙ୍କ ପାଖରୁ ଆନ୍ସର୍ ଖୋଜୁଛି, କାହା ପାଖରୁ ଠିକ୍ସେ ପାଇପାରୁନି। ମୁଁ ଜାଣିନି କ'ଣ ପାଇଁ।" ସେ ମୋତେ କହିଲେ। କହିଲେ, "ଠିକ୍ ଅଛି, ମୋତେ କୁହ। ଯଦି ହୁଏତ ମୋ ପାଖରେ ଆନ୍ସର୍ ଥିବ, ମୁଁ ନିଶ୍ଚିନ୍ତ ଦେଇପାରିବି।" ମୋତେ କହିଲେ, "ଦିଦି, ମୁଁ ସମସ୍ତଙ୍କର ଏତେ ଭଲ ଚାହେଁ, ଏତେ ଭଲ କରେ। ମୁଁ କାହାର କେବେ କ୍ଷତି କରିବା ପାଇଁ ଚାହେଁନି କି କାହାର ଅମଙ୍ଗଳ ଚାହେଁନି। କିନ୍ତୁ ସବୁବେଳେ ମୋ ସହିତ କାହିଁକି ଭୁଲ ହୁଏ? ସବୁବେଳେ ମୋର କାହିଁକି କ୍ଷତି ହେଉଛି? କାହିଁକି ମୁଁ କେତେବେଳେ ବି ଖୁସି ପାଇପାରୁନି? ମୁଁ ସମସ୍ତଙ୍କୁ ଖୁସି ଦେଖୁଛି, କିନ୍ତୁ ମୋ ଖୁସି କେହି ଦେଖିପାରୁନାହାନ୍ତି। ମୁଁ କେବେ ଖୁସିରେ ରହିପାରୁନି। କାହିଁକି ମୁଁ ଏତେ ଦୁଃଖରେ ରହୁଛି, ସମସ୍ତଙ୍କୁ ହସ ଖୁସିରେ ରଖୁଛି?" ମୁଁ ସଡ଼ନଲି ଅବାକ୍ ହେଇଗଲି। ମୁଁ କ'ଣ ଆନ୍ସର୍ ଦେବି ତା'ର? ଗୋଟେ କଥା ମନେ ପଡ଼ିଲା। ତାଙ୍କୁ କହିଲି, ମିଠା କୋଳି ଗଛ ଦେଖିଛନ୍ତି ନା? ବରକୋଳି ଗଛ ହଉ କି ଯେକୌଣସି ଗୋଟେ ମିଠା ମାନେ ଫଳର ଗଛ, ସେ ଗଛର ଫଳଟା ଯଦି ମିଠା ହେଇଥିବ, ତାକୁ ସମସ୍ତେ ଟେକା ଫୋପାଡ଼ନ୍ତି। ସେ ସେମିତି ଛିଡ଼ା ହେଇଥାଏ, ଟେକା ଫୋପାଡ଼ିକି ସମସ୍ତେ ଖାଆନ୍ତି, କାରଣ ସେଇଟା ମିଠା ଗଛର ଫଳ। ଗୋଟେ ଖଟା ଗଛ ଯଦି ତା ପାଖରେ ଥିବ, ତାକୁ କେହି ପଚାରନ୍ତି? କେହି ପଚାରନ୍ତିନି। ସେମିତି ଆଡ଼େଇ ଦେଇକି ପଳାନ୍ତି। ସେମିତି ପଡ଼ିକି ଝଡ଼ିକି ପଚି ଯାଇଥାଏ ଫଳକୁ, କେହି ଅନାନ୍ତିନି। ମିଠା ଗଛ ଉପରେ ସବୁବେଳେ ପ୍ରହାର ପଡ଼ିଥାଏ, ସବୁବେଳେ ମାଡ଼ ହୁଏ ମିଠା ଗଛ ଉପରେ। ସେମିତି ଆଜିକାଲି ଦୁନିଆରେ ଯିଏ ଯେତେ ଭଲ ହେବ, ଯିଏ ଯେତେ ଯାହାର ଭଲ ଚାହିଁବ, ଯିଏ ଯେତେ ଯାହାର ଭଲ କରିବ, ତାହା ଉପରେ ସବୁବେଳେ ଆଙ୍ଗୁଠି ଉଠିବ। ସବୁବେଳେ ତୁ କ'ଣ କରିଛୁ, ନହେଲେ ବଦନାମ, ନହେଲେ ନିନ୍ଦା, ନହେଲେ ଦୁଃଖ ଉପରେ ଦୁଃଖ। ମାନେ ସବୁ କିଛି ଭଲ ଜିନିଷ ଉପରେ ହିଁ ପଡ଼ିଥାଏ। ସେମିତି ଯେହେତୁ ତୁମେ ଏତେ ଭଲ, ସେଥିଲାଗି ତୁମ ଉପରେ ପ୍ରହାର ପଡ଼ୁଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ଦୁଃଖ ଅଛି ମାନେ ସୁଖ ତ ନିଶ୍ଚିନ୍ତ। ଆଗେ ଦୁଃଖ, ତାପରେ ସୁଖ, ନହେଲେ ଆଗେ ସୁଖ, ନହେଲେ ତାପରେ ଦୁଃଖ। ତ ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ମୁଁ ଯେତେବେଳେ କହିଲି ତାଙ୍କୁ, "ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ", ସେ କହିଲେ, "ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ବହୁତ ସହିଲିଣି, ବହୁତ ଶୁଣିଲିଣି, ବହୁତ କଷ୍ଟରେ ରହିଲିଣି।" ସେଇଠୁ ମୁଁ କହିଲି ଆଉ ଗୋଟେ କଥା, ତଥାପି ସହିବାର ଗୋଟେ ସୀମା ଶକ୍ତି ଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସବୁବେଳେ ଜଣକୁ କହିବ, ସବୁବେଳେ ଜଣକୁ ମାରିବ, ସେ ମାଡ଼ୁଆ ହେଇଯାଏ। କହିଲେ, "ଏ ସେ କହୁଛି ତ, ଛାଡ଼ ସେ।" ଯେ ତାପରେ ସେଇଠୁ ମୁଁ କହିଲି, "ଯଦି ନ ହେଉଛି, ସେମିତି ନ ପାରୁଛ, ଏତେ ସହିଲଣି, ଏଥର ମୁହଁ ଖୋଲିବା ଷ୍ଟାର୍ଟ କର। ମୁହଁ ଖୋଲ, ଦେଖିବ ଏମିତି ଖରାପ, ସେମିତି ଖରାପ, ମାନେ ଏତେ ଭଲ କରିକି ଏବେ ମୁହଁ ଖୋଲ ନା।" ସେ ସେଇଠୁ କହିଲେ, "ନା ମୁଁ କାହାର କାହାରିକୁ କିଛି କହିପାରୁଛି, ନା ସହିପାରୁଛି। ବହୁତ କଷ୍ଟ ପାଉଛି।" ମୁଁ କହିଲି, ତଥାପି ବୁଝେଇବା ପାଇଁ ଚେଷ୍ଟା କଲି। ମୋତେ ତ ବୁଝେଇ ଆସେନି। ତାଙ୍କୁ ସେଇଠୁ କହିଲି ବି, ମୁଁ କହିଲି, "ଆଉ ଯେତିକି ସହିବା କଥା ସହିଲଣି, ଏବେ ମୁହଁ ଖୋଲିକି କିଛି କୁହ। ତୁମ ହକ୍ ପାଇଁ ମାନେ ଲଢ଼, କୁହ। ଯେଉଁଠି ତୁମର ଭୁଲ ନାହିଁ, ତୁମକୁ କହୁଛନ୍ତି, ତୁମେ ସେଠି ମୁହଁ ପୋତି ଦେଇକି ରହିଯାଅନି। କିଛି ମୁହଁରୁ ଖୋଲିକି କୁହନି। ସେମାନେ ଭାବୁଛନ୍ତି ଇଏ କହୁନି ମାନେ କିଛି ଆର ଭୁଲ। ତୁମେ କହିବା ପାଇଁ ଚେଷ୍ଟା କର।" ସେ କହିଲେ, "ମୁଁ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ କଥାକୁ କେହି ଶୁଣନ୍ତିନି କି ବିଶ୍ୱାସ କରନ୍ତିନି।" ମୁଁ କହିଲି, "ସବୁ କ୍ଷେତ୍ରରେ ହେଲେ କିଛି ପ୍ରୁଫ୍ ସହିତ ରଖିକି ସେମାନଙ୍କୁ ଦେଖାଅ, ତାପରେ ଯାଇକି ତୁମେ ତିଷ୍ଠି ପାରିବ।" କିଛି ଯଦି ଭୁଲ କହିଥିବି, ମୋତେ ତ ଆସିନି, ବୁଝେଇ ଆସେନି। ଏମିତି ତାଙ୍କୁ କହିଲି। ସେଠୁ ସେ ବି କହିଲେ, "ଠିକ୍ ଅଛି।" ମୋତେ thank you କହିଲେ। କହିଲେ, "ବହୁତ ଭଲ ଲାଗିଲା ତୁମର କିଛି କଥା, ମୋତେ ଟିକେ ରିଲାକ୍ସମେଣ୍ଟ ଲାଗିଲା।" ତ ମୁଁ ସେଇଟାକୁ ସେୟାର କରିଥିଲି ଆପଣମାନଙ୍କ ସହିତ। ଯଦି ମୁଁ ବି କିଛି ତାଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିବି, କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।